ଭାଙ୍ଗା ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୁରକ୍ଷାରେ ପୋଲିସ ସ୍ୱର୍ଗସ୍ଥାତରେ ସାଂଘାତିକ ଚକ୍ରାନ୍ତର ଦସ୍ତାବିଜ୍। କୁଆଡ଼େ ଗଲା ପ୍ରଫୁଲ୍ଲଙ୍କ ମୋବାଇଲରୁ ସେ ଦୁଶାସନ ଜେନା ଷ୍ଟକ୍ ୟାର୍ଡ ନିକଟରେ ହୋଇଥିଲା କି ମର୍ଡର ପ୍ଲାନ୍। ବିଧାନସଭାରେ ଉଠିଲା ଏସ୍ସିଏଫ୍ ସୌମ୍ୟ ମୃତ୍ୟୁ ପ୍ରସଙ୍ଗ। ସେପଟେ ପାରଳାଖେମୁଞ୍ଜି ବିଧାୟକ କେ ନାରାୟଣ ରାଓଙ୍କ ବିସ୍ଫୋରକ ବୟାନ, କହିଲେ ଡିଏଫ୍ଓଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ରକ୍ତ ଚନ୍ଦନ କାଠ ଚୋରା ଚାଲାଣ ନେଇ ଉଦ୍ବେଗ, ଏତଲାରେ ଥିବା ତିନି ଅଭିଯୁକ୍ତଙ୍କୁ ଘରେ ଜେରାକୁ ନେଇ ପ୍ରଶ୍ନ। ଆଫଗାନିବାସୀଙ୍କୁ ପୁଣି ନାଲି ଆଖି ଦେଖାଇଛି ତାଲିବାନ। କାବୁଲରେ ପାକିସ୍ତାନ ବିରୋଧୀ ରାଲିରେ ତାଲିବାନୀମାନେ କଲେ ଗୁଳିମାଡ଼। ରାଲି ସାମିଲରେ ଥିଲେ 700ରୁ ଅଧିକ ଲୋକେ। ପ୍ରଥମ ଥର କାବୁଲରେ ଗୁଞ୍ଜରିତ ହେଉଛି ପାକ୍ ବିରୋଧୀ ନାରା। ଓଏସ୍ଏସ୍ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସର ରଣହୁଙ୍କାର। ଲୋୟର ପିଏମ୍ଜିରେ ଛାତ୍ର କଂଗ୍ରେସ ପୋଲିସ ଧସ୍ତାଧସ୍ତି। ବିଧାନସଭା ଘେରାଇ ଉଦ୍ୟମ ବେଳେ ଉତ୍ତେଜନା। ଓଏସ୍ଏସ୍ ଦୁର୍ନୀତି ଓ ମହାଙ୍କା ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଓ ଗିରଫ ଦାବି। ମଣ୍ଡ ଗୁରୁଛି ମାନସ ଦାସଙ୍କ ଭୁବନେଶ୍ୱର ଘରେ ରେଡ୍। ଶହୀଦନଗର ସ୍ଥିତ ବାସଭବନରେ ପୋଲିସର ଚଢ଼ାଉ। 2 ତାରିଖରେ ଗିରଫ ହୋଇଥିଲେ ଭଣ୍ଡ ବାବା। ମାନବବାଦ ସଂଗଠନ ନାଁରେ ଚଲାଇଥିଲେ ତାଲିବାନ ରାଜ। ରାଜ୍ୟରେ ମରୁଡ଼ି ପରିସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍। ମରୁଡ଼ି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉଦାସୀନତା ଥିବା ବିଜେପିର ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା ପରେ ପ୍ରେସ୍ମିଟ୍ରେ ବର୍ଷିଲା ବିଜେପି। ଜଗତସିଂହପୁରରେ ମାଡ଼ି ଆସୁଛି ସମୁଦ୍ର। ଏରସଭା ବ୍ଲକ ଶିଆଳିରେ ବଢ଼ୁଛି ବିପଦ। ପାଣିର ଆରେ ଲୀନ ହୋଇପାରେ ଅନେକ ଗାଁ। ଆତଙ୍କିତ ଅବସ୍ଥାରେ ଜଗତସିଂହପୁରବାସୀ। ଏବଂ ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନବାନ୍ନ ଲାଗି ପାଇଁ ସମଲେଇଙ୍କ ପାଖରେ ପହଞ୍ଚିଲା ନୂଆ ଧାନ। ବଲବସପୁରରୁ ଆସିଛି ନୂଆ ସରିଆ ଧାନ।